Hello everyone, once again welcome back to my channel Basantia Craft Tank। ଆଜିର ଭିଡିଓଟି ପୁରା ଇଣ୍ଟରେଷ୍ଟିଂ ହବାକୁ ଯାଉଛି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଭିଡିଓଟି ହବାକୁ ଯାଉଛି ସିଡି ଉପରେ। ଆପଣଙ୍କ ଘରେ ଯଦି କିଛି ପୁରୁଣା ସିଡି ଓ ବେକାର ସିଡି ବଳି ଯାଉଛି, ଆପଣମାନେ ମଧ୍ୟ ଏଇଭଳି ମୋ ଭଳି କ୍ରାଫ୍ଟ କରିପାରିବେ। ତ ଆଉ ଡେରି ନ କରି ଚାଲନ୍ତୁ କ୍ରାଫ୍ଟଟିକୁ ଆରମ୍ଭ କରିବା। ଏଥିପାଇଁ ଘରେ ପଡ଼ିଥିବା ବେକାର ସିଡିକୁ ମୁଁ ନେଇଯାଇଛି। ତା ସହିତ ନେଇଛି ଆକ୍ରିଲିକ୍ କଲର୍, 3D ଆଉଟଲାଇନର ଏବଂ ବହୁତ ସାରା ବିଭିନ୍ନ କଲରର ଗ୍ଲାସ୍ କଲର୍। ଏଥିରେ ମୁଁ ଗୋଟେ ତିତଲି ଅଙ୍କନ କରିବାକୁ ଯାଉଛି, ତାମାନେ ପ୍ରଜାପତିଟିକୁ ଆମେ କଣ କରିବା ନା ବିଭିନ୍ନ କଲରରେ ଆଗେ ତାର ପରଗୁଡ଼ିକୁ ରଙ୍ଗୀନ କରିଦବା। ଆପଣମାନେ ତ ସେ ଗୀତଟା ଶୁଣିଥିବେ ନା, ତିତଲି ଉଡ଼ି ଉଡ଼ ନା ସକି ବସ୍ ମେ ଚଢ଼ି ସିଟ୍ ନା ମିଲି। ତାପରେ ତ ମୋର ଆଉ ମନେ ନାହିଁ। ଦେଖନ୍ତୁ ଗୀତ ବୋଲିବା ଭିତରେ ଆମ ତିତଲିଟି ବି ଅଧା କମ୍ପ୍ଲିଟ୍ ହେଇସାରିଲାଣି। ଚାଲନ୍ତୁ ତା ଭିତରେ ଆଉ ଟିକେ କଣ କରିବା, ଆଉଟଲାଇନର ଦେଇକି ତାକୁ ଆଉ ଟିକେ ରଙ୍ଗୀନ କରିଦବା। ତ ଏଥିପାଇଁ ମୁଁ ବ୍ରଶର ବି ୟୁଜ୍ କରିଛି। ତ ତାପରେ କଣ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଖାଲି ମୁଁ ତ ପ୍ରଜାପତି ଅଙ୍କନ କଲି। ଆପଣମାନେ ଚାହିଁଲେ ଆପଣଙ୍କ ମନ ଅନୁସାରେ ମଧ୍ୟ ଏଥିରେ ପେଣ୍ଟ କରିପାରିବେ। ତାପରେ ତା ଚାରିକର ଗୁରା ଟିକେ ଫାଙ୍କା ଦେଖାଯାଉଛି, ଏତେ ଖାସ୍ ଲାଗୁନି। ଚାଲନ୍ତୁ ତାକୁ ବି ଚିତ୍ରରେ ପୁରା ଭରପୁର କରିଦବା। ଦେଖନ୍ତୁ ଫାଇନାଲି କମ୍ପ୍ଲିଟ୍ ହବାକୁ ଯାଉଛି ଆମର ଏଇ ଚିତ୍ରଟି। ତାପରେ ଦେଖନ୍ତୁ ମୁଁ ତାକୁ ଟିକେ ହାଇଲାଇଟର ଦ୍ୱାରା ହାଇଲାଇଟ କରିଦେଲି। ତିତଲିଟି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ଫୁଲ କରିବା। ଏଥିପାଇଁ ମୁଁ ନେଇଯାଇଛି ଆଉ ଗୋଟେ ସିଡି, ତାକୁ ବିଭିନ୍ନ କଲରରେ ତାକୁ ପୁରା ରଙ୍ଗୀନ କରିଦେଇଛି ଓ ତା ଉପରେ ବିଭିନ୍ନ ପ୍ରକାର ଫୁଲ ଅଙ୍କନ କରିବି। ଆପଣମାନେ ମଧ୍ୟ କରିପାରିବେ। ତ ଦେଖନ୍ତୁ ମୁଁ କଣ କରୁଛି। ଭିଡିଓଟି ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିଦିଅନ୍ତୁ। ଆଉ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଥ୍ୟାଙ୍କ ୟୁ। ଆଉ ଆଗକୁ ଦେଖନ୍ତୁ କଣ କଣ ହଉଛି। तड़पाए मुझे तेरी सभी बातें, एक बार है दीवानी, झूठा ही सही प्यार तो कर। मैं भूला नहीं हंसी मुलाकातें, बेचैन करके मुझको तुझसे यूं ना फेर नजर। ଦେଖିପାରୁଥିବେ ଆପଣମାନେ ଆମର 4ଟି ସିଡି ପେଣ୍ଟିଂ କମ୍ପ୍ଲିଟ୍ ହେଇଯାଇଛି। ତାପରେ କଣ କରିବା ନା ଆମେ ନବା ଆଇସ୍କ୍ରିମ୍ ଷ୍ଟିକ୍, ତା ସହିତ ନବା ଫେଭିକଲ୍ ଗ୍ଲୁ ଓ ତା ସହିତ B7000 ଗ୍ଲୁ।
ତାକୁ କ'ଣ କରିବା, ଆଗେ ପପ୍ସିକଲ୍ ଷ୍ଟିକ୍‌କୁ ଗ୍ଲୁ ସାହାଯ୍ୟରେ ଚିପକେଇ ଦେବା। ଯେମିତିକି ଆମେ 4ଟା ଦିଗ କରୁଛେ। ତାକୁ ଉଲ୍ ଦ୍ୱାରା ମଝିଟାକୁ ଷ୍ଟ୍ରଙ୍ଗ କରି ବାନ୍ଧିଦେବା। ତାପରେ ସିଡ଼ିରେ କରିଥିବା ପେଣ୍ଟିଂ ଗୁଡ଼ିକ ଆମର 4ଟି ଦିଗ ଭଳି ତାକୁ ସଜେଇକି ଅଠା ମାରିକି ଲଗେଇଦେବା। ତାପରେ କିଛି ଛୋଟ ଛୋଟ ଘଣ୍ଟି ମୁଁ ନେଇଛି, ଆଉ କିଛି ମାଳି ବି ନେଇଛି। ତାକୁ କ'ଣ କରିବା, ଘଣ୍ଟିକି ସବା ତଳେ ଦେଇକି ତାକୁ ମାଳି ଦ୍ୱାରା ଗୁନ୍ଥିଦେବା। ଦେଖନ୍ତୁ ମୁଁ କିପରି ଗୁନ୍ଥୁଛି। ଏହିପରି ଭାବେ ଆପଣ 3ରୁ 4ଟି ମାଳି ଦ୍ୱାରା ଆପଣ 3ଟା ହାର କରିପାରିବେ। ତ ଦେଖନ୍ତୁ ଗୋଟାଏ ହାର ଆମର କମ୍ପ୍ଲିଟ୍ ହେଇଗଲା, ସେଇଭଳି 3ଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ତାକୁ କ'ଣ କରିବା, ଅଠା ଦ୍ୱାରା ଯେଉଁ ସିଡ଼ି ରଖିଥିଲେ ତା ପଛପଟରେ ଅଠା ଦ୍ୱାରା ଲଗେଇଦେବା। ତ ଆପଣମାନେ ନିଶ୍ଚୟ ଦେଖୁଥିବେ। ତ ଭିଡ଼ିଓଟିକୁ ଯଦି ଭଲ ଲାଗେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ ପେଣ୍ଟିଂ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଚାହିଁଲେ ଏଗୁଡ଼ିକୁ ଆପଣଙ୍କ ଘରେ ତିଆରି କରି ଲଗେଇ ପାରିବେ। ତ ତାପରେ ଦେଖନ୍ତୁ ଭିତର ଗୁଡ଼ା ଟିକେ ଫାଙ୍କା ଦେଖାଯାଉଛି ବୋଲି ମୁଁ ସେଥିରେ କିଛି ଡଟ୍ ଲଗେଇଦେଲି। ତାପରେ ଏହାର ପପ୍ସିକଲ୍ ଷ୍ଟିକ୍‌ର ଫାଙ୍କା ଗୁଡ଼ାକରେ ଆକ୍ରିଲିକ୍ କଲର୍ ଦେଇ ତାକୁ ଜଏଣ୍ଟ କରିଦେଲି। ତାପରେ ସେଥିରେ କିଛି ମିରର ପିସ୍ ଗୁଡ଼ା ସେଥିରେ ଲଗେଇଦେଲି। ଏବେ ଦେଖନ୍ତୁ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ନିଶ୍ଚୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ଥ୍ୟାଙ୍କ ୟୁ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।